ମା ସମଲେଶ୍ୱରୀ କିଏ? କ'ଣ ରହିଛି ମାଙ୍କ ମନ୍ଦିର ପଛର କିମ୍ବଦନ୍ତୀ? କିପରି ମା ସ୍ଥାପନ ହେଲେ ଏହି ସମ୍ବଲପୁରରେ? ଜୁହାର ଆଜ୍ଞା, ଆଜି ମା ସମଲେଶ୍ୱରୀଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ସମ୍ବଲପୁର ମହାନଦୀ କୂଳରେ ଗୋଟିଏ ଛୋଟିଆ ଗ୍ରାମ, ଯାହାର ନାମ ହେଉଛି ଚଙ୍ଗରପଲ୍ଲୀ। ସେ ଗ୍ରାମରେ ଛାଲୁ ନାମରେ ଜଣେ ଶବର ରହୁଥିଲା। ସେ ଛେଳି ଚରାଇ ଜୀବନ ଅତିବାହିତ କରୁଥିଲା। ତା ପରିବାର ବୋଲି କେହି ବି ନଥାନ୍ତି। କାଳଦିକ୍ରମେ ସେ ବଡ଼ ହେଲା। ତା ଜାତିର ଶବର କନ୍ୟାକୁ ବିବାହ କଲା। ବିବାହ ପରେ ସେ ଛେଳି ଚରାଇବା ଛାଡ଼ିଦେଲା। ସେ ତାର ପତ୍ନୀ ଦୁଇ ଜଣ ଜଙ୍ଗଲକୁ ଯାଇ ଫଳ, କେନ୍ଦୁ ଇତ୍ୟାଦିକୁ ସଂଗ୍ରହ କରି ଗାଁ ଗାଁ ବୁଲି ବିକ୍ରି କରି ପେଟ ପୋଷୁଥାନ୍ତି। ସେତିକିରେ ସେ ଆରାମସେ ଚଳି ଯାଉଥିଲେ। ସବୁଦିନ ଭଳି ଛାଲୁ ଓ ତାର ପତ୍ନୀ ଜଙ୍ଗଲକୁ ଯାଇ ଫଳ ତୋଳୁଥାନ୍ତି। ଛାଲୁ ଗଛ ଉପରେ ଚଢ଼ିଛି। ହଠାତ୍ ଛାଲୁ ଯେଉଁ ଡାଳରେ ଚଢ଼ିଥିଲା, ସେ ଡାଳଟି ଭାଙ୍ଗିଗଲା ଓ ସେ କଚାଡ଼ି ହୋଇ ତଳେ ପଡ଼ିଗଲା। ସେଠାରୁ ତା ସ୍ତ୍ରୀ ମହାନଦୀରେ ତା ଲୁଗାକୁ ବୁଡ଼ାଇ ଧାଇଁ ଆସିଲା। ତା ସ୍ୱାମୀ ପାଟିରେ ସେ ଲୁଗାକୁ ଚୁପୁଡ଼େଇ ଦେଲା। କିଛି ସମୟ ପରେ ଛାଲୁ ଶବରର ଚେତା ଆସିଲା, କିନ୍ତୁ ଛାଲୁ ଶବର ଆଉ ଚାଲିବାକୁ ସମର୍ଥ ହେଲା ନାହିଁ। ଏପରି ଦିନ ପରେ ଦିନ ବିତି ଯାଉଥାଏ। ପେଟ ପୁଣି ପୋଷିବାର ଅଛି। ଛାଲୁର ସ୍ତ୍ରୀ ବାଧ୍ୟ ହୋଇ ଅନ୍ୟ ଘରକୁ ଯାଇ କାମ କଲା। ଅନ୍ୟ ଘରକୁ ଯାଇ ଛାଲୁ ସ୍ତ୍ରୀକୁ ଯେତିକି ପ୍ରାପ୍ୟ ମିଳେ, ସେତିକି ପ୍ରାପ୍ୟରେ ତା ପରିବାର ଚଳୁଥିଲା। ହେଲେ 3 ଦିନ ଲଗାତାର ଝଡ଼ି ବର୍ଷା ହେଉଥାଏ। ଘରୁ ବାହାରିବା ଅସମ୍ଭବ। ଘରେ ମଧ୍ୟ ଖାଇବାକୁ କିଛି ନାହିଁ। ଭୋକରେ 3 ଦିନ ହେଲା ରହିଲେଣି। ଛାଲୁ ତା ସ୍ତ୍ରୀ ମୁଖକୁ ଅନଉଛି, କେତେବେଳେ ମୋତେ ମୁଠାଏ ଖାଇବାକୁ ମିଳିବ। ଏହି କଷ୍ଟକୁ ଦେଖି ଛାଲୁର ସ୍ତ୍ରୀ ହାତରେ ଗୋଟିଏ ମୁଦି ପିନ୍ଧିଥିଲା। ସେ ସେହି ମୁଦିକୁ ବିକ୍ରି କରି କିଛି ଖୁଦ କିଣି ଆଣିଲା। ବର୍ଷା ମଧ୍ୟ ହେଉଥାଏ। ଛାଲୁର ସ୍ତ୍ରୀ ଖୁଦ ଧରି ବାଟରେ ଆସୁଥିବା ସମୟରେ ତା ଗୋଡ଼ ଛନ୍ଦି ହୋଇ ତଳେ ପଡ଼ିଗଲା ଓ ଯେତିକି ଖୁଦ ଧରିଥିଲା, ସେ ଖୁଦ ସବୁ ତଳେ ବିଞ୍ଛାଡ଼ି ହୋଇ ବାଲିରେ ପଡ଼ିଗଲା। ଖୁଦକୁ ବି ଆଉ ଗୋଟେଇ ହେବନି, କାରଣ ସବୁତିକ ଖୁଦ ବାଲିରେ ମିଶିଯାଇଛି। ସେଠାରେ ତା ପରିବାର କଥା ମନେ ପକାଇ ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ସେଠାରେ ସେ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଗଲା। ସେହି ଚେତାଶୂନ୍ୟ ଅବସ୍ଥାରେ ସେ ଦେଖୁଥାଏ, ତା ଆଗରେ ଗୋଟିଏ ଦେବୀ ଆସି ଛିଡ଼ା ହୋଇଛନ୍ତି। ସେ କହୁଛନ୍ତି ଆସି, ତୁ ଚିନ୍ତା କରନି, ଉଠ। ତୋ ଦୁଃଖ ଓ ଭକ୍ତି ଦେଖି ମୁଁ ପ୍ରସନ୍ନ ହୋଇଛି। ମୁଁ ତତେ ଏମିତି ଉପାୟ ଦେବି, ତୁ ଯେତେ ବି ଖାଇଲେ ବି ଆଉ ସରିବନି। ଏଠାରୁ ତୁ 5 କୋଶ ବାଟ ଯିବୁ। ସେଠାରେ ଗୋଟିଏ ବାଲିକୁଦ ଅଛି। ସେ ବାଲିକୁଦ ଉପରେ ଗୋଟିଏ ସାପ ଶୋଇଥିବ। ତତେ ଦେଖି ସେ ସାପଟି ଚାଲିଯିବ। ଏହାପରେ ବାଲିକୁଦକୁ ଖୋଳିବୁ। ସେଠାରୁ ଗୋଟିଏ ହୀରା ମିଳିବ। ତାକୁ ବିକ୍ରି କରି ତୋ ପରିବାର ଆନନ୍ଦରେ ରହିବ। ଯେତେବେଳେ ଶବରୀର ଚେତା ଫେରିଲା, ସେ ଦେଖିଲା ତା ଆଗରେ ବାଲି ଉପରେ 2ଟି ପାଦଚିହ୍ନ ପଡ଼ିଛି ଓ ପାଦଚିହ୍ନ ଉପରେ 2ଟି ମନ୍ଦାର ଫୁଲ ମଧ୍ୟ ରହିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଅଚେତ ଅବସ୍ଥାରେ ଦେବୀଙ୍କୁ ଦେଖିଲା, ପୁଣି ତା ଆଗରେ ପାଦଚିହ୍ନ ପଡ଼ିଛି। ସେ ଆଉ କିଛି ମନରେ ଚିନ୍ତା ନ କରି ଦେବୀଙ୍କ ଆଦେଶ ଅନୁସାରେ ସେ ବାଲିକୁଦ ନିକଟକୁ ଧାଇଁ ଚାଲିଲା। ସେ ମନେ ମନେ ଭାବୁଥାଏ, ମୋତେ ଦେବୀ ଦେଖାଦେଲେ, ଆଉ ମୋ ଦୁଃଖ କଥା ମଧ୍ୟ ବୁଝିଲେ। ମୁଁ ତାଙ୍କୁ କେଉଁ ନାମରେ ପୂଜା କରିବି? ସେଠାରୁ ସେ ମନସ୍ଥ କଲା, ମୁଁ ତ ଜାତିରେ ଶବର, ମୁଁ ତାଙ୍କୁ ସମ୍ବଲେଇ ନାମରେ ପୂଜା କରିବି। ଆଜି ବି ସେହି ସ୍ଥାନରେ ମାଙ୍କର ମନ୍ଦିର ଦଣ୍ଡାୟମାନ ରହିଛି। ମାଙ୍କ ଆଦେଶ ଅନୁସାରେ ଶବରୀ ଯାଇ ସେ ବାଲିକଦାକୁ ଖୋଳିଲା। ଦେଖିଲା ବିଶାଳ ସର୍ପ ସୁସ୍କାର ଶବ୍ଦ କରି ଚେକା ବାନ୍ଧି ରହିଛି। ସେ ଦମ୍ଭର ସହ ତା ପାଖରେ ଛିଡ଼ା ହେଲା, କାହିଁକି ନା ମାଙ୍କ ଆଦେଶ ରହିଛି। ସେଠାରୁ ସେ ସାପ ଶବରୀକୁ ଦେଖି ପଳାଇଲା। ସେଠାରୁ ସେ ଖୋଳିବାକୁ ଆରମ୍ଭ କଲା। କିଛି ସମୟ ଖୋଳିବା ପରେ ସେଠାରୁ ସେ କୋହିନୂର ହୀରା ପାଇଲା। ଯେଉଁ ହୀରାର ମୁକୁଟ ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆଙ୍କ ପାଖରେ ଅଛି। ଇତିହାସ କୁହେ, ଇଂରେଜ ଶାସନ ସମୟରେ ଏହି ମୁକୁଟକୁ ସେ ନେଇଯାଇଥିଲେ। ଶବରୀ ଅଙ୍ଗୀ ମାଙ୍କ ଆଦେଶରେ ସେହି କୁଦରୁ ହୀରା ପାଇଥିବାରୁ ସେହି ସ୍ଥାନର ନାମ ହୋଇଛି ସେଦିନଠାରୁ ହୀରାକୁଦ। କିଛି ଦିନ ପରେ ସାଇ ପଡ଼ିଶା କୁହାକୁହି ହେଲେ, ହଠାତ୍ ଏତେ ଧନ ଏ ଶବରୀ କେଉଁଠୁ ଆଣିଲା? ଯିଏ ଦିନେ ଛେଳି ଚରାଉଥିଲା, ସେ ରାତାରାତି ଧନୀ ହୋଇଗଲା କିପରି? ହଁ, ସେ ଚୋରି କରି ଆଣିଥିବ। ଏହି କଥା ପହଞ୍ଚିଲା ଯାଇ ବରଗଡ଼ର ରାଜା ବଳରାମଙ୍କ ଆଗରେ। ରାଜା ଆଦେଶ ଦେଲେ, ଯାଅ ତାକୁ ଧରି ଆଣ।
ରାଜାଙ୍କ ଆଦେଶ ପାଇ ସେନାପତି ବାନ୍ଧି ଆଣିଲେ ଯାଇ ଶବରୀ ଓ ଶବରକୁ। ଶବରୀ କାନ୍ଦି କାନ୍ଦି କହୁଥାଏ, ମା ଲୋ ସମ୍ବଲେଇ, ମୋତେ ତୁ ଏତେ ଧନ ଦେଲୁ, ହେଲେ ଶେଷକୁ ମୋତେ ଚୋରଣୀ କରିଦେଲୁ। ରାତ୍ର ହୋଇଯାଇଥାଏ। ଶବର ଓ ଶବରୀକୁ ଗୋଟିଏ ବନ୍ଦୀଶାଳାରେ ବନ୍ଦୀ କରି ରାଜା ଶୋଇଥାନ୍ତି। ମା ସମ୍ବଲେଇଙ୍କ ସ୍ୱପ୍ନାଦେଶ ହେଲା ରାଜାଙ୍କୁ। ମା ସମ୍ବଲେଇ ରାଜାଙ୍କୁ କହିଲେ, ମୋ ଭକ୍ତକୁ ତୁ ବାନ୍ଧି ରଖିଛୁ, ମୁଁ ତ ତାକୁ ଧନ ଦେଇଛି, ତୁରନ୍ତ ତାକୁ ସମ୍ମାନ ସହ ତା ଘରେ ନେଇ ଛାଡ଼ି ଆସ। ଏହା କହି ଦେବୀ ଅନ୍ତର୍ଦ୍ଧାନ ହୋଇଗଲେ। ହଠାତ୍ ରାଜାଙ୍କ ନିଦ ଭାଙ୍ଗିଗଲା। ରାଜା ହଠାତ୍ ଉଠି ଧାଇଁ ଧାଇଁ ଚାଲିଲେ ବନ୍ଦୀଶାଳାକୁ। ବନ୍ଦୀଶାଳାରେ ଦେଖିଲା ବେଳକୁ ଲୁହାର କବାଟ ଖୋଲା ହୋଇଥିଲା। ରାଜାଙ୍କୁ ଯାଦୁ ଭଳି ଲାଗିଲା। ରାଜା ସେ ଶବର ଓ ଶବରୀ ଗୋଡ଼ ତଳେ ପଡ଼ିଗଲେ। ମୁଁ ମାଆଙ୍କ ମହିମାଙ୍କୁ ଜାଣିପାରିନଥିଲି। ସକାଳୁ ଘୋଡ଼ାରେ ବସାଇ ରାଜା ସସନମାନେ ଶବରୀ ଓ ଶବରକୁ ତାଙ୍କ ଘରକୁ ବିଦା କଲେ। ରାଜାଙ୍କର ମନ କିନ୍ତୁ ଅସ୍ତବ୍ୟସ୍ତ ହେଉଥାଏ। ଏ ଦେବୀ କିଏ, କେଉଁଠି ରହୁଛନ୍ତି? ରାଜା ସେଠାରୁ ମାଆଙ୍କ ସନ୍ଧାନରେ ବରଗଡ଼ରୁ ଏକା ଘୋଡ଼ାରେ ବସି ତାଙ୍କ ପଛରେ ଦୁଇଟି ଯୋଦ୍ଧା କୁକୁରକୁ ଧରି ବାହାରି ପଡ଼ିଲେ। ରାଜାଙ୍କର ଜଙ୍ଗଲ ମଧ୍ୟରେ ବୁଦ୍ଧି ବଣା ହୋଇଯାଉଥାଏ। କୁଆଡ଼େ ଯିବେ କୁଆଡ଼େ ନାହିଁ। ରାଜା କିଛି ବାଟ ଯିବା ପରେ ଏକ ନଦୀ ପଡ଼ିଲା। ସେ ନଦୀକୁ ପାର ହେବେ କିପରି ଚିନ୍ତା କରୁଥାନ୍ତି। ଚିନ୍ତା କରୁ କରୁ ସେଠାରେ ରାତି ହୋଇଗଲା। ରାଜା ସେ ନଦୀ କୂଳରେ ଏକ ତମ୍ବୁ ପ୍ରସ୍ତୁତ କଲେ। ସେହି ସମୟରେ ଗୋଟିଏ ଠେକୁଆ ଆସି ରାଜାଙ୍କ ପାଖରେ ଛିଡ଼ା ହେଲା। ରାଜାଙ୍କର କୁକୁର ଦୁଇଟି ସେ ଠେକୁଆ ପଛରେ ଗୋଡ଼ାଇଲେ। ହେଲେ ଏପରି କ'ଣ ହେଲା କେଜାଣି, ରାଜା ଯେଉଁ ତମ୍ବୁ ତିଆରି କରିଥିଲେ ସେ ଠେକୁଆକୁ ଦେଖି କୁକୁର ଦୁଇଟି ସେ ତମ୍ବୁ ଭିତରକୁ ପଶିଗଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, ଆରେ ଏ କ'ଣ, ମୂଷାକୁ ଦେଖି ବିଲେଇ ପଳାଉଛି। ଧୀରେ ଧୀରେ ରାତି ହେଉଥାଏ। ରାଜା ତମ୍ବୁ ଭିତରକୁ ଶୋଇବାକୁ ଗଲେ। ରାଜା ଶୋଇ ମନେ ମନେ ଭାବୁଥାନ୍ତି, ଠେକୁଆକୁ ଡରି କୁକୁରମାନେ ପଳେଇଲେ। କିଛି ସମୟ ପରେ ରାଜାଙ୍କୁ ଗମ୍ଭୀର ନିଦ ହୋଇଯାଇଥାଏ। ମାଆଙ୍କର ସ୍ୱପ୍ନାଦେଶ ହେଲା। ନଦୀ ମଧ୍ୟରେ ହୁଳହୁଳି ଘଣ୍ଟ ଶବ୍ଦରେ କମ୍ପୁଛି। ପୁଣି ଦେଖୁଛନ୍ତି ରାଜା ପଦ୍ମ ଆସନରେ ବସିଛନ୍ତି ମା। ରାଜା ସ୍ୱପ୍ନରେ ଦେଖୁଛନ୍ତି ରାଜା ନଦୀ ଭିତରକୁ ପହଁରି ପହଁରି ଯାଉଛନ୍ତି। ମାଆଙ୍କ ପାଖରେ ପହଞ୍ଚି ମାଆଙ୍କୁ କହୁଛନ୍ତି, ତୁମେ କ'ଣ ଲକ୍ଷ୍ମୀ? କୁହ, ତୁମେ କିଏ ମା? ମୁଁ ତତେ ଇଷ୍ଟଦେବୀ ରୂପରେ ପୂଜା କରିବି। କିଏ ମା, କହ। ମା ହସି କହିଲେ, ଶୁଣ ବଳରାମ, ତୋ ଭକ୍ତିରେ ମୁଁ ପ୍ରସନ୍ନ। ମୁଁ ଶିବଙ୍କ ଘରଣୀ ପାର୍ବତୀ। ଥରେ ମହାଦେବଙ୍କ ସହ ମୁଁ ସ୍ୱର୍ଗଲୋକକୁ ଭ୍ରମଣ କରିବାକୁ ଯାଇଥିଲି। ସେଠାରେ ଆମକୁ ଇନ୍ଦ୍ର ଆସନରେ ବସାଇ ପୂଜାର୍ଚ୍ଚନା କଲେ। ପୁଣି ସମସ୍ତଙ୍କ ଉପରେ କୃପା କରିବାକୁ କହିଲେ। ସେଠାରୁ ସେମାନେ ଭଗବାନଙ୍କୁ କ'ଣ ବା ଦେବେ? ସୁବର୍ଣ୍ଣ ଥାଳିରେ 7ଟି ପାରିଜାତ ଫୁଲ ଥିଲା। ସେହି ପାରିଜାତ ଫୁଲକୁ ମାତା ପାର୍ବତୀଙ୍କ ଗଭାରେ ଖୋସିଦେଲେ। ଏହାପରେ ଭଗବାନ ଶିବ ପାର୍ବତୀ ସ୍ୱର୍ଗରୁ ଫେରୁଥାନ୍ତି। ଫେରୁଥିବା ସମୟରେ ମହାଦେବ ତାଙ୍କ ଜଟାକୁ ଛିଡ଼ାଇ 8 ଭାଗ କରି ତଳକୁ ଫିଙ୍ଗିଦେଲେ। ସେଗୁଡ଼ିକ ଯେଉଁଠାରେ ପଡ଼ିଲା ସେଠି ଗୋଟିଏ ଗୋଟିଏ ଶିବଲିଙ୍ଗ ହେଲା, ଯାହାର ନାମ ହେଉଛି ନୀଲଜୀ, ସରଣ୍ଡା, ଅମ୍ବାଭନା, ହୁମା, ମାନେଶ୍ୱର, ଦେଓଗାଁ, ସ୍ୱର୍ଣ୍ଣା, ଗାଉସାମା। ଏହା ଦେଖି ପାର୍ବତୀ ଶିବଙ୍କୁ କହିଲେ, ତୁମେ କ'ଣ ଏକା ପୂଜା ପାଇବ? ମୁଁ ମଧ୍ୟ ଏଠାରେ ପୂଜା ପାଇବି। ଯେଉଁ ପାରିଜାତ ଫୁଲ 7ଟି ଖୋସିଥିଲେ ସେ ଫୁଲକୁ 7 ଭାଗ କରି ଫିଙ୍ଗିଦେଲେ। ସେଠାରୁ ସେ 7ଟି ଭଉଣୀ ରୂପରେ ପୂଜା ପାଉଛନ୍ତି, ଯାହାଙ୍କ ନାମ ସବୁ ହେଉଛି, ବଡ଼ ଭଉଣୀ ହେଉଛନ୍ତି ସମ୍ବଲେଇ, ମାଣିକେଶ୍ୱରୀ, ପାଟଣେଶ୍ୱରୀ, ମେଟାକାନି, ସୁରେଶ୍ୱରୀ, ଘଣ୍ଟେଶ୍ୱରୀ, ଚନ୍ଦ୍ରହାସିନୀ। ରାଜା ବଳରାମଙ୍କୁ ମା କହିଲେ, ମୋ ନାମ ହେଉଛି ସମ୍ବଲେଇ। ମୋ ନାମ ଅନୁସାରେ ଏଠାକାର ଅଞ୍ଚଳର ନାମ ରଖିବୁ। ଏହା କହି ମା ସ୍ୱପ୍ନରୁ ଉଭାନ ହୋଇଗଲେ। ରାଜାଙ୍କର ହଠାତ୍ ନିଦ ଭାଙ୍ଗିଗଲା। ପାହାନ୍ତା ହେଇଯାଉଥାଏ। ହଠାତ୍ ରାଜାଙ୍କର ନଜର ପଡ଼ିଲା ଶିମିଳି ଗଛ ତଳେ ମା ଛିଡ଼ା ହୋଇଥିଲେ। ସେଦିନଠାରୁ ମା ସେହି ସ୍ଥାନରେ ପୂଜା ପାଉଛନ୍ତି। ପୁଣି ମା ସମଲେଶ୍ୱରୀଙ୍କ ନାମ ଅନୁସାରେ ସେ ସ୍ଥାନର ନାମ ହୋଇଛି ସମ୍ବଲପୁର। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।